ଏକ ଜଙ୍ଗଲରେ ଗୋଟେ ଡାହାଣୀ ଥିଲା। ସିଏ ବହୁତ ଭୟଙ୍କର ଦେଖାଯାଉଥିଲା। ଚଢ଼େଇମାନେ ତାକୁ ଦେଖିକରି ବହୁତ ଡରରେ ତାଙ୍କ ଘରକୁ ଚାଲି ଯାଉଥିଲେ। ତାପରେ ସେ ଡାହାଣୀ କିଛି କିଛି ଚଢ଼େଇଙ୍କୁ ଖାଉଥିଲା। ତାପରେ ତାର ଗୁମ୍ଫା ପାଖକୁ ଗଲା। ଗୁମ୍ଫା ପାଖରେ ତାର ସାଙ୍ଗକୁ କହିଲା, ସାଙ୍ଗ ଚଲ ନା ଚଢ଼େଇ ଖୋଜିକରି ଖାଇବା। ମୋରେ ମକେ ବି ଖାଇବାକୁ ମନ ହଉଛି। ଚଢ଼େଇ ମାଂସ କେତେ ତାପରେ ସେମାନେ ଦୁଇଟି ଗଲେ ଚଢ଼େଇ ଖୋଜିବାକୁ ଗଲେ। ତାପରେ କିଛି ଦୂର ଯାଇଛି ନାହିଁ ଗୋଟେ ସୁନ୍ଦର ଚଢ଼େଇଟା ଉଡ଼ିଥିବାର ଦେଖିଲା। ଚାଲୁଥିବାର ଦେଖିଲା। ତାପରେ ସେମାନେ ତା ପାଖକୁ ଗଲେ। ମୁଁ ଖାଉନି। ତାପରେ ତାର କଥା ମାନିଲେନି। ଚୁପଚାପ ତାକୁ ଖାଇଦେଲେ। ତାପରେ ସେ ଅନ୍ଧାର ହେଇଗଲା। ତାପରେ ସବୁ ସେ କିଏ ଖାଇଦେଇଛି। ସିଏ ତା ଗୁମ୍ଫାରେ ଶୋଇଥିଲା। ତାପରେ ମିନୁ ଚଢ଼େଇ ଆସିଲା। ତାପରେ ସେ ଗୁମ୍ଫା ପାଖରେ ଅଲଗା ଗୁମ୍ଫା ପାଖରେ ଗଲା। ସିଏ ଗୁମ୍ଫା ପାଖରେ ଲାଇଟ୍ ଜଳୁଥିବାର, ଲାଇଟ୍ କାହିଁକି ଜଳୁଛି? ଯାଉଛି ଲାଇଟ୍ ଦୂର ଦେଖିଦେବି କିଏଟା। ତାପରେ ସେ ଲାଇଟ୍ରେ ଦେଖିଲା ଗୋଟେ ବୁଢ଼ୀ ତା ବାଡ଼ି ଧରିକରି, ଭୂତ ଭଳିଆ ବୁଢ଼ୀ ସିଆଡ଼େ ଠିଆ ହେଇଛି। ତାପରେ ସିଏ ବହୁତ ଭୟଙ୍କର। ତାପରେ ୟାକୁ ଦେଖି ମିନୁ ଚଢ଼େଇ ଡରିଗଲା। ତାପରେ ସେ ଇଏକୁ କହିଲା, କାଉଳ ସ୍ତ୍ରୀକୁ କହିଲା, ଆରେ କାଳୁ ଉଠୁ। ଆରେ କାଉ, এই ବୁଢ଼ୀଟା ତ ଭୟଙ୍କର ଦେଖାଯାଉଛି। ଆଉ ଏଇ ଲାଇଟ୍ଟା କାହିଁକି ଜଳେଇଛି? ନାଇଁରେ, ଏମିତି ସିଏକୁ ଫକି ହେଇନଥିବ। ସିଏ ଆତ୍ମା ହେଇଥିବ। ତାପରେ ଆତ୍ମା ଜାଣି ମିନୁ ଚଢ଼େଇ ଡରିଗଲା। ତାପରେ ତା ଛୁଆକୁ ତା ପୁଅ ଡରିଗଲା। ପୁଅ ଡରେନି। ଇଏ ମାତ୍ର ଆତ୍ମାଟା। ସିଏ ଛୋଟ ଛୁଆମାନଙ୍କୁ ଖାଏ। ବୁଢ଼ୀଟା ଏହା ଶୁଣି ବହୁତ ଖୁସି ହେଇଗଲା। ତାପରେ ତାଙ୍କ ପାଖକୁ ଯାଇଛି। ତାପରେ ମିନୁ ଚଢ଼େଇ କିଛି ଗୋଟେ କରିଲା। ତାପରେ ତାକୁ ସାଧୁ ଭୋଗ ଦେଇଥିବାର ମୁଦି ମନେ ପଡ଼ିଲା। ତାପରେ ସେ ସାଧୁ ଭୋଗ ଦେଇଥିବାରୁ ସେ ପାଣି ସେଇ ବୁଢ଼ୀ ଇଏରେ ଢାଳି ଦେଲା। ସାଙ୍ଗେ ସିଏ ଜଳିକରି ପାଉଁଶ ହେଇଗଲା। ତାପରେ ମିନୁ ଚଢ଼େଇ ଗଛ ଲଗା ସମୟରେ ଆଉ ଗୋଟେ ତାର ବୁଢ଼ୀ ମରି ଯାଇଥିବାରୁ ତାର ବହୁତ
महादेवଙ୍କର ତାର ସ୍ୱାମୀ ବାହାରକୁ ଆସିଲେ। ତାପରେ ସେ ଚଢ଼େଇ ପାଣି ଢାଳିଥିବାରୁ ସିଏ ଜାଣିଗଲା। ତାପରେ ଚଢ଼େଇ ସେଇଟା ଢାଳି ଦେଇଥିବା ପାଣିକୁ ଅଧା ଢାଳି ଦେଇଥିଲା। ସେ ବାକି ଥିବା ପାଣିକୁ ବିଶାଦି ଉପରେ ପକେଇଲା। ତାପରେ ବିଶାଦି ଆତ୍ମା ପଡ଼ି ଜଳି କରି ପାଉଁଶ